1971ରେ ପେରନ୍ ପରିବାର ନୂଆ ଘରକୁ ସିଫ୍ଟ ହେଲେ। ଦେଖିବାକୁ ଶାନ୍ତ, କିନ୍ତୁ ଘରଟି ଭିତରେ ଥିଲା ଅପବିତ୍ର ଶକ୍ତି। ରାତିରେ ଅଜଣା ଶବ୍ଦ, କବାଟ ଆପେ ଆପେ ଖୋଲିବା ଓ ଛୋଟ ପିଲାମାନେ ଅଦୃଶ୍ୟ ଲୋକମାନଙ୍କୁ ଦେଖିବା ଘଟଣା ଆରମ୍ଭ ହେଲା। ପରିବାର ଭୟଭୀତ ହୋଇ ଇଡି ଓ ଲୋରେନ୍ ୱାରେନ୍ଙ୍କୁ ଡାକିଲେ, ଯେଉଁମାନେ ଭୂତପ୍ରେତମାନଙ୍କ ଉପରେ ଅନୁସନ୍ଧାନ କରୁଥିଲେ। ଲୋରେନ୍ ଘର ଭିତରେ ଅନେକ ଅଶୁଭ ଶକ୍ତି ଅନୁଭବ କଲେ। ସେ ଜାଣିଲେ ଯେ ଘରେ ପୂର୍ବରୁ ଜଣେ ମହିଳା, ବାଥସେବା, ଯିଏକି ନିଜ ପିଲାମାନଙ୍କୁ ବଳି ଦେଇଥିଲେ ଓ ସାପ ଦେଇକି ମାରିଦେଇଥିଲେ, ନିଜେ ଅଭିଶପ୍ତ ହୋଇକି ମରିଥିଲେ। ସେହି ଆତ୍ମା ଏବେ ଘରର ସମସ୍ତଙ୍କୁ ନିଜ ଅଧୀନରେ ନେବାକୁ ଚେଷ୍ଟା କରୁଛି। ଇଡି ଓ ଲରେନ୍ ଭୂତ ହଟେଇବା ରୀତି କରି ଘରକୁ ଶୁଦ୍ଧ କରିବାକୁ ଚେଷ୍ଟା କଲେ। ଭୟ, ଚିତ୍କାର ମଧ୍ୟରେ ସେମାନେ ଅବଶେଷରେ ସେହି ଅଶୁଭ ଆତ୍ମାକୁ ନିଷ୍କାସନ କରିବାରେ ସଫଳ ହେଲେ। ଏହା ସତ୍ୟ ଘଟଣା ଉପରେ ଆଧାରିତ। ଇଡି ଓ ଲୋରେନ୍ଙ୍କ ଜୀବନରେ ଅତ୍ୟନ୍ତ ଭୟଙ୍କର କେସ୍ ମଧ୍ୟରୁ ଏହା ଗୋଟିଏ ଥିଲା।